ଜୟ ଜଗନ୍ନାଥ ସାଙ୍ଗମାନେ, ଆମକୁ ଆଜି ଯେହେତୁ ନିମନ୍ତ୍ରଣ ଥିଲା, ବଡ଼ଦିନ ସକାଶେ ନିମନ୍ତ୍ରଣ ଥିଲା। ଗୁରୁବାର ଯେହେତୁ ବଡ଼ଦିନ ପଡ଼ୁଛି, ବୁଧବାର ଦିନ ନିମନ୍ତ୍ରଣ ଥିଲା। ଆମେ ଯାଉଛୁ ବନ୍ଧୁ ଆସିବା। ଆଉ ଆମର ନଈ ପାଖରେ ଘର, ନଈ ପାଖାପାଖି ଆମର ରାସ୍ତା। ଆମେ ସେଇ ନଈ କଡ଼େ କଡ଼େ ରାସ୍ତାରେ ଯାଉଛୁ। ଆମ ମନ୍ଦିର ପାର ହେଇକି, ପାର ହେଲା ପରେ ଆମର ନଈ ପଡ଼ିଯାଉଛି ନଈ ପୋଲ ପାସ୍ କଲୁ। କାଂସବାଂସ ନଦୀ ପାଖରେ ଆମ ଘର। ଆମେ ତାପରେ ଆମର ଛକ ପଇଲା ହେଉଛି ତାରିଣୀ ଛକ। ଆମେ ତାରିଣୀ ଛକ ପାସ୍ କରିକି ହାଇ ରୋଡ଼ ଉପରକୁ ଉଠିଲୁ। ତାପରେ ଆମର ହାଇ ରୋଡ଼ ପାଖରେ ଏଠି ଆମର ଲୋକ ସବୁ ମାଛ ବିକ୍ରି, ଚିଙ୍ଗିଡ଼ି ଅଧିକ ସେଇଠି ବିକ୍ରି ହୁଏ। ଲୋକମାନେ ସବୁ ଚିଙ୍ଗିଡ଼ି, ଆଜି ତ ବଡ଼ଦିନ ଯେହେତୁ ବଡ଼ଦିନ କାଲିକି, କିନ୍ତୁ ଗୁରୁବାର ଅଧିକାଂଶ ଲୋକ ଲେଡ଼ିସ୍ ଲୋକ ବି ଖାଇବେନି ତ ଆଇଁଷ, ସେଥିପାଇଁ ଏଠି ସବୁ ମାଛ ଦୋକାନରେ ଭିଡ଼ ଜମିଛି। ସବୁ ନେଉଛନ୍ତି, ମାଛ କିଣିକି ନେଉଛନ୍ତି। ଆମେ ବଜାରରୁ ଆମର ବନ୍ଧୁ ଘର ଯେତେବେଳେ ଯାଉଛୁ, ଆମେ କିଛି କିଣିଲୁ ତା ସେଠୁ ଖାଇବା ଜିନିଷ କିଣିକି ନେଇ ଯାଇ ତାଙ୍କ ଘର ଛକ ପାଖରେ ପହଞ୍ଚିଗଲୁ। ତାଙ୍କ ଘର ଛକ ପାଖରେ ଗୋଟେ ବି ମନ୍ଦିର ଅଛି, ତା ପାଖକୁ ଗୋଟେ ସ୍କୁଲ ଅଛି। ସ୍କୁଲରେ ଆମର ହେଉଛି ଆମ ଛୁଆମାନେ ସେଠି ପାଠ ପଢ଼ୁଛନ୍ତି। ଆଉ ସ୍କୁଲ ଛକ ପାଖରେ ତାଙ୍କ ମନ୍ଦିର ପାର ହେଇ ଯାଇ ତାଙ୍କ ଘରେ ପହଞ୍ଚିଗଲୁ। ସେଠି ଆମର ସ୍ୱାଗତ ହେଲା। ତାପରେ ନାତି ନାତୁଣୀ 2 ଜଣ ଚିହ୍ନି ପାରୁନାହାନ୍ତି, ଅନେଇଛନ୍ତି। ସେ ଆମର ନାତି ନାତୁଣୀ ହେବେ। ଆଉ ହେଉଛି ଅନେଇ ପାରୁନାହାନ୍ତି, ଚିହ୍ନିକି ବୁଝି ପାରୁନାହାନ୍ତି ସେ କିଏ ମାନେ ଆଇଲେ। ତାପରେ ଆମ ପିଲାମାନେ ଭାତ ଖାଉଥିଲେ। ତାପରେ ମୋ ଲୁଗାଟା ବଦଳେଇ ଦେଇ ଆସିକି ରୋଷେଇ ପାଖରେ ବସିଗଲି। ଆଉ ନଣନ୍ଦ ଘରକୁ ଆମେ ଯାଇଥିଲୁ। ନଣନ୍ଦ ଘର ଆମକୁ ନିମନ୍ତ୍ରଣ କରିଥିଲେ। ଯାଇକି ପହଞ୍ଚିଲା ପରେ ଝିଅ କହିଲେ, ଭାଉଜ ତମେ ରୋଷେଇ କର। ମଟନ ଆଉ ଚିକେନ 2 ରଙ୍ଗର ଆଣିଥିଲେ। ମୁଁ ଚିକେନଟା ରୋଷେଇ କରିଦେଇ ସାରିଲା ପରେ ମଟନଟା ତାଙ୍କୁ କହିନି ତମେ ରୋଷେଇ କର। ସେ ମଟନ ପ୍ରସ୍ତୁତି କଲା ଭିତରେ ମୁଁ ତାଙ୍କ ଘର ଆଡ଼େ ଟିକେ ସବୁଆଡ଼େ ବୁଲି ଆସିଲି। ବୁଲି ଆଇଲି। ତାଙ୍କ ପୁଅ ବସିକି ପାଠ ପଢ଼ୁଥିଲା ସେଠି। ସେ ମଟନ ପ୍ରସ୍ତୁତି କରୁଥିଲେ। କଲା ପରେ ମୁଁ ତମେ ମଟନଟା ବସାଅ, ମୁଁ ଚିକେନଟା ବସାଇଥିଲି, ତମେ ମଟନଟା ରୋଷେଇ କର। କହିଲେ ନା ତମେ କର। ନା ତମେ ରୋଷେଇ କର। ଆଉ ଭାଇ ଆସିନେ ମୋତେ କ'ଣ କହିବ କହିକି ରୋଷେଇ କରୁନଥିଲେ। ମୁଁ ନା ତମେ କର, ଆଉ ତମେ ରୋଷେଇଟା କର, ମୁଁ ତାପରେ ଭାଇ ଖାଇକି ଯଦି କହିବେ ଭଲେନି ତାହେଲେ ଜିମେଦାରିଟା ମୁଁ ନେମି କହିକି ତାଙ୍କୁ କହିଲି। ସେ ତାଙ୍କର ରୋଷେଇ କଲେ। ମୁଁ ତାଙ୍କ ସହିତ ସେଇଠି ବସିକି କଥାବାର୍ତ୍ତା ଆମେ ହେଉଥିଲୁ। କଥା ହେବା ଭିତରେ ଆମର ରୋଷେଇ ବି ସରିଗଲା। ଜଲ୍ଦି ଜଲ୍ଦି ଆମେ କଥାବାର୍ତ୍ତା ହେଇକି ରୋଷେଇ କଲୁ ବୋଲି। ତାପରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲୁ। ତାଙ୍କୁ ବି ଭୋକ ଲାଗିଥିଲା। ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମକୁ ବି ଭୋକ ଲାଗିଲାଣି। ରୋଷେଇ କରିକି କଥାବାର୍ତ୍ତା ହେଇ କାମ କରି ଆମେ ବି ତାଙ୍କ ସହିତ ତାଙ୍କ 2 ଜଣଙ୍କୁ ଖାଇବାକୁ ଦେଇକି ତାପରେ ଆମେ ବସିଗଲୁ ଖାଇବାକୁ। ଝିଅ ଆସି କହୁଛି, ବାବା ଦିଅନି ଟିକେ, ମୋତେ ହେଉଛି ମୋବାଇଲଟା ମୁଁ ଟିକେ ଦେଖିମି କହିକି ବାବାଙ୍କ କତିରୁ ମୋବାଇଲଟା ନେଇଗଲା।